ଏବାସିବା ସମ୍ପୂର୍ଣ୍ଣ ଖବରକୁ ଖବର ଆରମ୍ଭ କରିବା ବଡ଼ ଖବରରୁ। ଘନ କୁହୁଡ଼ି ଯୋଗୁଁ ଆଜି ସକାଳୁ ସକାଳୁ ଘଟିଛି ମର୍ମନ୍ତୁତ ସଡ଼କ ଦୁର୍ଘଟଣା। ଏକ ବୋଲେରୋ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଏହି ଦୁର୍ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର କଟକ ଚାନ୍ଦବାଲି ରାସ୍ତାର କାର୍ତ୍ତିଆ ଛକ ନିକଟରେ। ସକାଳ 6:30 ରୁ 7 ମଧ୍ୟରେ ଏହି ଦୁର୍ଘଟଣା ଘଟିଛି। ବୋଲେରୋଟି କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିଲା। ମିଳିଥିବା ସୂଚନା ଅନୁଯାୟୀ ମୃତାହତମାନେ ଗୋଟିଏ ପରିବାରରେ ଥିଲେ। ସେମାନେ ଏକ ଶ୍ରାଦ୍ଧ ସାରି ମୁମ୍ବାଇ ଫେରୁଥିଲେ। ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ଘଟିଥିଲା ଆଉ 2 ଜଣଙ୍କର କଟକରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ସମସ୍ତ ମୃତାହତ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ ବୋଲେରୋଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗାଡ଼ିଟି ଏମିତି କ୍ଷତିଗ୍ରସ୍ତ ହୋଇଥିଲା ଯେ ସେଥିରୁ ମୃତାହତମାନଙ୍କୁ ବାହାର କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଥିଲା। ପୋଲିସ ଓ ସ୍ଥାନୀୟ ଲୋକେ ମୃତାହତକୁ ବାହାର କରିଥିଲେ। ଆହତମାନଙ୍କୁ ପ୍ରଥମେ ନିଶ୍ଚିନ୍ତ କୋଇଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପରେ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟପକ୍ଷରେ ମୃତଦେହଗୁଡ଼ିକ କେନ୍ଦ୍ରାପଡ଼ା ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ମୃତାହତମାନଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ। କାର୍ତ୍ତିଆ ଛକ ପାଖରେ ନିଜ ଗୋଡ଼ରେ ଯାଉଥିଲେ, ମୁମ୍ବାଇରେ ଟ୍ରେନ୍ରେ ଯାଇଥାନ୍ତି। ସେ ଗାଡ଼ି ନେବା ଦ୍ୱାରା ସେଠି ଆମର ରିଲେଟିଭ ମାନେ ଚାନ୍ଦୋଳର ଅଛି ଯେ ଆମର ମାନସ ଖବର ପାଇ ରାଜନ ଖବର ପାଇଲା ପରେ ସେମାନେ ପହଞ୍ଚିକି ଆମକୁ ସେଠି ଫୋନ୍। କେତେ ଜଣ ଥିଲେ ଆଜ୍ଞା ଗାଡ଼ିରେ? 9 ଜଣ। ତା'ପରେ ଆକ୍ସିଡେଣ୍ଟ ପରେ ସେମାନେ ଫୋନ୍ କଲା ପରେ ଆମେ ଆସିଲେ ପହଞ୍ଚିଛୁ। ସେମାନେ କେତେ ଜଣଙ୍କ ଡେଥ୍ ହେଇଛି? 3 ଜଣ ଡେଥ୍। କିଏ କିଏ? ଇଏ ହେଉଛି ମୋର ମାଇଁରେ, ବଡ଼ ମାଇଁରେ, ଆଉ ମୋର ଶଳା ମୋର 6:20 ଭିତରେ ରାଜନଗର ଗୋଟେ ପରିବାର ଫ୍ୟାମିଲି ରାଉତ ଫ୍ୟାମିଲି, ସେମାନେ ଯାଉଥିଲେ ବମ୍ବେ ଯିବା ପାଇଁ, ଟ୍ରେନ୍ ଧରିବା ପାଇଁ କଟକ ଯାଉଥିଲେ। ସେମାନେ ଚାନ୍ଦୋଳ ପରେ ପାଇଁ କାର୍ତ୍ତିକିଆ ଚାନ୍ଦୋଳ ମଝିରେ ଟ୍ରକ୍ ସହିତ ମର୍ମିତ ପାଇଲେ, ଯେହେତୁ ଅଧିକ ପୁରୀ ପଡ଼ିଥିଲା। ସେ 3 ଜଣ ସ୍ପଟ୍ ହୋଇଛନ୍ତି ଆଉ 6 ଜଣ ଲୋକ ସିଫ୍ଟ କରାଯାଇଛି। ତେବେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଅଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଦୈତାରୀ ଜେନା। ଦୈତାରୀ ବାବୁ, କଟକ ଚାନ୍ଦବାଲି ରାସ୍ତାରେ ଯେଉଁଭଳି ଏକ ମର୍ମନ୍ତୁତ ସଡ଼କ ଦୁର୍ଘଟଣା ଘଟିଗଲା ଆଉ ଏଥିରେ 5 ଜଣଙ୍କ ଜୀବନ ମଧ୍ୟ ଚାଲିଗଲା, ତେବେ ପୁରା ଘଟଣା କ'ଣ ଥିଲା? ହଁ ଦେଖନ୍ତୁ, ଆଜି ଭୋରୁ ଏକ ବୋଲର ଯୋଗୁଁ ଦୁର୍ଘଟଣା ଘଟିଥିଲା, ଯାହାର ଯେଉଁଥିରେ କି 5 ଜଣଙ୍କର ମୃତ୍ୟୁ ଘଟିଥିଲା। ଚାନ୍ଦୋଳ କାକଟିଆ ଛକ ନିକଟରେ ଏହି ମର୍ମନ୍ତୁତ ସଡ଼କ ଦୁର୍ଘଟଣା ଘଟିଥିଲା। ଟ୍ରକ୍ ସହ ବୋଲର ମୁହାଁମୁହିଁ ଧକ୍କା ହୋଇଥିଲା। ରାଜନଗରରୁ ସେ ଥିଲେ ବୋଲି ଯାହା ଜଣାପଡ଼ୁଛି, ଯାହାଫଳରେ ଏବେ ମୃତ୍ୟୁ ସଂଖ୍ୟା 5ରୁ ବୃଦ୍ଧି ହେଇଛି। କାକଟିଆ ଛକ ନିକଟରେ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ 3 ମୃତ୍ୟୁ ଥିଲା, ଏବେ ମୃତ୍ୟୁ ସଂଖ୍ୟା ବଢି 5ରୁ ଯାଇଛି। ଗୁରୁତର ମାନଙ୍କୁ ନିଶ୍ଚିନ୍ତ କୋଇଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଦୈତାରୀ ବାବୁ, 5 ଜଣଙ୍କ ମୃତ୍ୟୁ ବାଦ ଆହୁରି 2 ଜଣ ଗୁରୁତର ଆହତ ଅଛନ୍ତି, ତେବେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ କ'ଣ ଅଛି? ହଁ, ନିଶ୍ଚିନ୍ତ କହିପାରିବା, ଗୁରୁତରଙ୍କ ଅବସ୍ଥା ଏବେ ସଙ୍କଟରେ ଅଛନ୍ତି। ତ ଏହାକୁ ଯେଉଁ ଦୁର୍ଘଟଣା ଘଟିଥିଲା ଏହା କୁହୁଡ଼ି ଜନିତ ଦୁର୍ଘଟଣା ବୋଲି କହିପାରିବା, ଯେ ଅତ୍ୟଧିକ କୁହୁଡ଼ି ହେବାରୁ ଭୋରୁ ଏଭଳି ଦୁର୍ଘଟଣା ଘଟିଥିଲା। ତେବେ ଦୈତାରୀ ବାବୁ, କହିବା ଯଦି କହିବା ଘନ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥିଲା, ତେବେ ଏନେଇ ପାଣିପାଗ ତରଫରୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ତେବେ ଏକଥା ନିଶ୍ଚିନ୍ତ କହିବା କି ପାଣିପାଗ ବିଭାଗର ନିର୍ଦ୍ଦେଶକୁ ହୁଏତ ଏମାନେ ଫୁ କରି ଆସିଥିଲେ, ଯାହାଫଳରେ ଆଜି ଏଭଳି ଏକ ଦୁଃଖଦ ଘଟଣା ଘଟିଗଲା, ୟା ଉପରେ ଆପଣ କ'ଣ ମତ ଦେବେ? ନିଶ୍ଚିନ୍ତ ଭାବରେ ଯେତେ ଦୁନିଆ ଆଗଉଛି, ଆମର ସାଇନ୍ସ ବିଜ୍ଞାନ ଯୁଗ ଆଗଉଛନ୍ତି, ତ ଯେତେ ସତର୍କ କଲେ ମଧ୍ୟ ଲୋକ ସତର୍କ ରହିପାରୁନାହାନ୍ତି। ଯେହେତୁ ମୁଁ ଭାବୁଛି ବୋଲର ଭୋରୁ ଯାଇଛି, ଯେ ଡ୍ରାଇଭରଟି ନିଦ ଠିକ ଭାବରେ ଭାଙ୍ଗି ନଥିଲା, ତେଣୁ ସେ ନିଦ ଲାଗି ଯାଇଥାଇପାରେ, କିମ୍ବା ଯୋଉ କୁହୁଡ଼ିରୁ ଜାଣିପାରି ନଥିବାରୁ ସେ ଏମିତି ଆକ୍ସିଡେଣ୍ଟ ହେଇଥାଇପାରେ।